ଏଇ 3 ଦିନ ହେଲାଣି ଲଗାତାର ବର୍ଷି ଚାଲିଛି ବର୍ଷା। ଏପଟେ ମୋର ଚାଲିଛି ସେମିଷ୍ଟାର। ମଣିଷ ପାଠର ଟେନସନ୍ ନେବ ନା ଭିଜି ଯାଇଥିବା କାଠର ଟେନସନ୍ ନେବ? ଏଇ କାଠର ଟେନସନ୍କୁ ସାଇଡ୍ କରି ବିଶ୍ୱର ପ୍ରଥମ ଇଞ୍ଜିନିୟର ପ୍ରଭୁ ବିଶ୍ୱକର୍ମାଙ୍କ ପୂଜା ଆଡ଼େ ଗଲି। ବର୍ଷ ସାରା ପଛେ ଗାଡ଼ିର ଯତ୍ନ ନ ନିଅନ୍ତୁ, କିନ୍ତୁ ଆଜି ସର୍ଫ ଶ୍ୟାମ୍ପୁ ଦେଇ ଧୋଇ ଧାଇ ସମସ୍ତେ ପୂଜାକୁ ଆଣିଛନ୍ତି। ପୂଜାରେ ସବୁ ଝିଅ ବହୁତ ସୁନ୍ଦର ସୁନ୍ଦର ସଜ ହେଇଥିଲେ, ମୋତେ ଛାଡ଼ି, କାରଣ ମୁଁ ସଂସାରର ମୋହମାୟା ତ୍ୟାଗ କରିଥିବା ମଣିଷ। ତେଣୁ ମୋତେ ବର୍ଷର 12 ମାସ ମୋର ନ୍ୟାସନାଲ ୟୁନିଫର୍ମ 2 ଖଣ୍ଡ ଶାଢ଼ୀରେ ହିଁ ଦେଖିବେ। ସେଇଠୁ ଫେରି ମୁଁ ଭୋଗ କାଟି ସଜାଡ଼ି ରଖିଦେଲି, ଆଉ ମୋ ଝିଅ ତାର କୁନି କୁନି ହାତରେ ସବୁ ପିଲାଙ୍କୁ ବାଣ୍ଟି ଦେଲା।